ସାହିତ୍ୟ ନାଟକ କଳା ପରିଷଦ ରେପୁରର 23ତମ ବାର୍ଷିକ ଉତ୍ସବ ନର୍ଲା ମାଟି କଳାହାଣ୍ଡି କଳା ସଂସ୍କୃତିକୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଛି। ଏହି ମାଟି କଳାହାଣ୍ଡି କଳା ସଂସ୍କୃତି ପ୍ରାଚୀନ ପରମ୍ପରା ଓ ଐତିହାସିକ ପୃଷ୍ଠଭୂମିକୁ ପରିପୃଷ୍ଟ କରାଇବାରେ ସହାୟକ ହୋଇଛି। ମହାକାନ୍ତରା ସଭ୍ୟତାର ଅଂଶବିଶେଷ ତଥା କାରୁଣ୍ୟମଣ୍ଡଳ, ଇନ୍ଦ୍ରବଣ, ଚକ୍ରକୋଟ ମଣ୍ଡଳ, କଳାମଣ୍ଡଳ, କମଳମଣ୍ଡଳ, ଅସୁରଗଡ଼ ସଭ୍ୟତାର ଏହି ପବିତ୍ର ମାଟିରୁ ଆରମ୍ଭ ହୋଇଛି କଳାହାଣ୍ଡିର ଜୟଯାତ୍ରା ବୋଲି ନର୍ଲା ବ୍ଲକ ରେପୁରସ୍ଥିତ ସାହିତ୍ୟ ନାଟକ କଳା ପରିଷଦର 23ତମ ବାର୍ଷିକ ଉତ୍ସବରେ ମତ ପ୍ରକାଶ ପାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ପଦ୍ମଲୋଚନ ଭୋଇଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ 2022ର ଏହି ସମାରୋହ ତାଙ୍କ ପ୍ରତି ସମର୍ପିତ ହୋଇଥିଲା। ରେପୁର ଗୁନ୍ତିଆ ଟଙ୍କଧର ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ମୁଖ୍ୟ ବକ୍ତା ଭାବେ ମା ମାଣିକେଶ୍ୱରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଚିନା, ସମ୍ମାନିତ ଅତିଥି ଭାବେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଚିତ୍ତରଞ୍ଜନ ମଣ୍ଡଲ, କେସିଙ୍ଗା ବ୍ଲକ ଉପାଧ୍ୟକ୍ଷା ରାଧାଲକ୍ଷ୍ମୀ ପଟ୍ଟନାୟକ, ବିବେକ ସେନା ଅଧ୍ୟକ୍ଷ ଶିବରାମ ନାୟକ, ନର୍ଲା ସରପଞ୍ଚ ତନୁଜ ହରପାଲ, ମାଣ୍ଡେଲ ସରପଞ୍ଚ ପଦ୍ମଲୋଚନ ଜାଲ, ନିଶାଣପୁର ସରପଞ୍ଚ ମନୋଜ କୁମାର କରୁଆ, ସ୍ୱର୍ଗୀଗୁଡ଼ା ସମିତି ସଭ୍ୟ ଚିରଞ୍ଜୀବୀ ଗୌଡ଼ିଆ, କୁଣାବନ୍ଧ ସମିତି ସଭ୍ୟ ମନୋଜ କୁମାର ପଟ୍ଟନାୟକ, ଓଏସ୍ଏଫ୍ଇ କର୍ମଚାରୀ ତ୍ରିଲୋକ୍ୟ ହରପାଲ, ଶାନ୍ତପୁରର ପୂର୍ବତନ ସମିତି ସଭ୍ୟ ଗୋବିନ୍ଦ ତାଣ୍ଡି ପ୍ରମୁଖ ମଞ୍ଚା ସିଂ ଥିଲେ। ଯାଜ୍ଞସେନ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷାବିତ୍ ଶରତ ଚନ୍ଦ୍ର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାମ୍ବାଦିକ ତଥା ପ୍ରବଚକ ମନୋଜ କୁମାର ଷଡ଼ଙ୍ଗୀ, କଳାହାଣ୍ଡି ଓଟିଭି ପ୍ରତିନିଧି ରାଜକୁମାର ସିଂହଦେଓ, ଆକାଶବାଣୀ ଭୁବନୀ ପାଟଣାର ହିନ୍ଦୀ ଅଧିକାରୀ ହରେକୃଷ୍ଣ ଭୋଇ, ଯୁବ ସାହିତ୍ୟିକ ଦିଲେଶ୍ୱର ରଣା, ଆଶା କର୍ମୀ ଶାନ୍ତି ମାଝୀ, କବି ମୋହନ ଭଟ୍ଟ, ଶିକ୍ଷାବିତ୍ ତଥା କବି ମଧୁସୂଦନ ରାଉତ, କଳାକାର ସଦନ ପ୍ରଜ୍ଞା ଓମ୍ ପ୍ରକାଶ ମାଝୀଙ୍କ ସମେତ ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦିନବେଳା କବି ସମ୍ମିଳନୀ ଓ ବିଭିନ୍ନ ପର୍ଯ୍ୟାୟରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ଏଥିରେ ଅତିଥି ଭାବେ ନାଟ୍ୟକର ତଥା ମାଉଣ୍ଟେନ୍ ସ୍କୁଲ ନର୍ଲା ଅଧ୍ୟକ୍ଷ ନବୀନ ଦାସ, ଦେବଗିରି ସାଂସ୍କୃତିକ ଅନୁଷ୍ଠାନର ସଭାପତି ତଥା ବରିଷ୍ଠ ଆଇନଜୀବୀ ସଞ୍ଜୟ ଧଙ୍ଗଡ଼ା ମାଝୀ, ଗବେଷକ ମେଦିନୀ ଧର୍ଜାନୀ, ସାହିତ୍ୟିକ ଜ୍ୟୋତିପ୍ରକାଶ ଗଡ଼ତିଆ, ବାଗପୁର ସରପଞ୍ଚ ଗୋପାଳ ହାତୀ, କବି ମୋହନ ଭଟ୍ଟ, ସାହିତ୍ୟିକ ଯୁଗଲ କିଶୋର ଷଡ଼ଙ୍ଗୀଙ୍କ ସମେତ ଅନେକ ବିରଣ୍ୟ ଅତିଥି ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ପଦ୍ମଲୋଚନ ଭୋଇଙ୍କ ସ୍ମୃତିରେ ପଦ୍ମ ମାର୍ଗ ଉନ୍ମୋଚିତ ହୋଇଥିଲା। ସାହିତ୍ୟ ନାଟକ କଳା ପରିଷଦର ସଭାପତି ପ୍ରକାଶ ଚନ୍ଦ୍ର ଭୋଇ, ଉପସଭାପତି ନୀଳକଣ୍ଠ ଡନ୍ସିନା, ସାଧାରଣ ସମ୍ପାଦକ ଗୋକୁଲ ଚନ୍ଦ୍ର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଦିନିକିଆ କାର୍ଯ୍ୟକ୍ରମରେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା, ସଦସ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ସାଂସ୍କୃତିକ ଦଳ ଦ୍ୱାରା ଘୁମରା, ସଞ୍ଚାର, ବଜାସଲ ଆଦି ବିବିଧ କଳା ପରିବେଷିତ ହୋଇଥିଲା। କଳାହାଣ୍ଡି ରେଖପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍। ମୋ ନାଁ ପ୍ରଦୀପ କୁମାର ସାହୁ, ହଲାତର ମଦନପୁର ରାମପୁର, ମୁଁ ଜଣେ ସମାଜସେବୀ। ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରେଗପୁର ଗାଁରେ ଯେନ୍ ସାହିତ୍ୟ ନାଟ୍ୟ କଳା ପରିଷଦ ତରଫରୁ 23ତମ ଯେନ୍ ପଦ୍ମ ସ୍ୱର୍ଗତ ପଦ୍ମଲୋଚନ ଭୋଇଙ୍କର ଯେନ୍ ଉତ୍ସବ ଚାଲିଛେ, ଉତ୍ସବରେ ଆଜି ମୋତେ ସମାଜସେବୀ ହିସାବରେ ପୁରସ୍କୃତ କରୁଛନ୍। ଆଉ ମୁଇଁ ଅନୁଷ୍ଠାନର ଉତ୍ତରତତ୍ କାମନ କରୁଛେ ଆଉ ସ୍ୱାଗତ କରୁଛେ କି କଳାର ବିକାଶ ଲାଗି ଯେନ୍ ପ୍ରକାର ପଦକ୍ଷେପ ନେଇଛନ୍ ଆମର କ୍ଲବର ସଭାପତି ମହୋଦୟ, ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ଦୂରଦୂରାନ୍ତରୁ ଯେନ୍ ଆମର ସାଂସ୍କୃତିକ ଦଳ ଆସିଛନ୍, ପ୍ରକୃତରେ ପଶ୍ଚିମ ଓଡ଼ିଶାର କଳା ବିକାଶ କରବାର୍ ଲାଗି ଆଉ ଲୁକାୟିତ ପ୍ରତିଭାମାନଙ୍କେ ଲୋକଲୋଚନକେ ଆଣବାର୍ ଲାଗି ଗୋଟେ ବଢ଼ିଆ ବହୁତ ବଢ଼ିଆ ପଦକ୍ଷେପ, ବହୁତ ବହୁତ ଧନ୍ୟବାଦ ଦଉଛେ। ମୁଇଁ ପରିଚୟ ଟିକେ ଦେବେ ସାର୍? ସାର୍ ନମସ୍କାର, ମୁଇଁ ହଉଛେ ନୀଳକଣ୍ଠ ଦଣ୍ଡସେନା, ଗ୍ରାମ ହଉଛେ ନର୍ଲା, ଆମ ରେଗପୁର ପାଖରେ ଏକା। ବର୍ତ୍ତମାନ ମୋତେ ସାହିତ୍ୟ ନାଟକ କଳା ପରିଷଦର ଉପସଭାପତି ଭାବରେ ମନୋନୀତ କରିଛନ୍। ସ୍ୱର୍ଗତ ପଦ୍ମଲୋଚନ ଭୋଇ ସେମାନେ ମରଣଶଯ୍ୟାରେ ଆମକୁ କଥା ଦେଇଛନ୍ତି ଯେ ମୁଁ ଇହଧାମ ତ୍ୟାଗ କଲାପରେ ବି ତୁମେ ଏଇ ସାହିତ୍ୟ ନାଟକ କଳା ପରିଷଦକୁ ବଞ୍ଚାଇ ରଖିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିବାରୁ ଆମେ ସମସ୍ତେ ଏକତ୍ରିତ ହୋଇ ଏହି ଅନୁଷ୍ଠାନକୁ ଚଳାଇଛୁ।
ଆଜି ଯେଉଁ ରେଗପୁରରେ ସାହିତ୍ୟ ନାଟକ କଳା ପରିଷଦ ତରଫରୁ ଯେଉଁ ପଦ୍ମଲୋଚକ ସ୍ମୃତି ସମ୍ମାନ କରାଯାଉଛି, ଏ ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ ସମାଜକେ? ଦେଖନ୍ତୁ, ଆକ୍ଚୁଆଲି ଆମର ଅନୁଷ୍ଠାନ ଆକ୍ଚୁଆଲି ସାହିତ୍ୟ ନାଟକ କଳା ପରିଷଦ ରେଗପୁର ପାଖାପାଖି 23 ବର୍ଷ, ଏଇଟା ଏଇ ବର୍ଷ 23 ବର୍ଷ ପାଳନ କରୁଛୁ। আর মুখ্যত একচুয়ালি আমার পদ্মলোচন স্বর্গত পদ্মলোচন ভই যে তাঙ্কর প্রতিষ্ঠাতা থিলে সে 2020 মৃত্যু তাঙ্কর ইহদাম হেলা পরে একচুয়ালি অনুষ্ঠান আউ কোভিড র কটকণার একচুয়ালি বন্ধ হয়ে যাইছিল প্রোগ্রাম, কিন্তু এই বর্ষ বহু ধুমধামে পালন হয়েছে 23 বর্ষ বার্ষিক উৎসব। আউ বহু দূরা দূরান্তর বি সব প্রোগ্রাম সব ট্রুপ সব আইসন, বরগড় আইসন, তারপরে সুদূর আমার বলাঙ্গীর আইসন, বলাঙ্গীর তারপরে আমার আপনার ভবানীপাটনার আইসন, বহু দূরা দূরান্তর সব প্রোগ্রাম সব আইসন আর ধুমধামে পালন হয়েছে।